ଆସୁଛି ଆଲୋକର ପର୍ବ ଦୀପାବଳି, ସେଥିପାଇଁ ବିଭିନ୍ନ ରଙ୍ଗ ବେରଙ୍ଗର ଦୀପ ପ୍ରସ୍ତୁତ କରୁଛନ୍ତି ବେଡେନ ଅଞ୍ଚଳର କୁମ୍ଭାର କାରିଗର। ଚଳିତ ବର୍ଷ ବାଣ କି ରାଇଟ୍ରେ ନୁହେଁ, ବରଂ ମାଟିର ଦୀପରେ ପାଳିତ ହେବ ଦୀପାବଳି। ବରଗଡ଼ ଜିଲ୍ଲା ବେଡେନର ତଳିପଡ଼ାରେ ରହୁଛନ୍ତି ପ୍ରାୟ 15ରୁ ଉର୍ଦ୍ଧ କୁମ୍ଭାର ପରିବାର। ଲକ୍ଡାଉନ୍ ସମୟରେ ଏମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଏବେ ଦୀପାବଳି ପାଇଁ ଦୀପ ତିଆରିରେ ଲାଗିପଡ଼ିଛନ୍ତି କାରିଗର। ମାତ୍ର ତିଆରି କରିଥିବା ସାମଗ୍ରୀ ବିକ୍ରି ହେବ କି ନାହିଁ ତାକୁ ନେଇ ଚିନ୍ତାରେ କାରିଗର। ଆମେ ଦେଖ 6 ମାସ ହେଲାନ କରୋନା ଲାଗି ଆମେ ପରିବାର ପୋଷିବାରେ ଭିଡ଼ ହେଉଛେ, ଆରୁ ଆମେ ଯେନ୍ ଦୀପ ବନଉଛୁଁ ଇଥର 6 ମାସ ପରେ ଆମେ କିଛି କିଛି ଚଲ୍ବା ବୋଲି ଆଶା କରିଛୁଁ, ସେଥିରୁ ପରିବାରଟି ପୋଷୁ ବୋଲି ଆଶା କରିଛୁଁ ଆଜ୍ଞା। ଏଇ ଦୀପାବଳି ଉତ୍ସବ ଲାଗି ଏଇଟା ଆମେ ଦୀପ ବନୁଛୁଁ, ବାକି ଜାଣା ବନାଲୁ ଚଲ୍ଲା ନାହିଁ, ଲାଷ୍ଟକେ ଦୁଃଖ ଭୁତି କରି ଚଲୁଛୁଁ, ଯେନ୍କେ ଭୁତି କରିଗଲେ ବି ଡାକବାର ନାହିଁ। ହେଲେ ଇଏ ଲକଡାଉନର ଲାଗି ତାମାନେ କିଛି ଚଲ୍ବାର ନାହିଁ, ଆଉ ସରକାର ତ ବନ୍ଦ କରିଥିଲେ ବୋଲେ ହେଥିଲାଗି ଆମର କିଛି କିଛି ଚଲ୍ବାର ନାହିଁ। ଇହାଦେ ଇ ଦିୱାଲି ଲାଗି ଆମର ଏଟା ଘର କୁଟୁମ୍ବ ଯାଇକରି ସବୁ ଲାଗିଛୁଁ, ବନାବନି କରୁଛୁଁ। ସରକାରଙ୍କ ଘୋଷଣା ପରେ ବିଭିନ୍ନ କୁମ୍ଭାର ସାହିରେ ଦ୍ରୁତଗତିରେ ଚାଲିଛି ଦୀପ ନିର୍ମାଣ। କୁମ୍ଭକାର ଦୀପ ନିର୍ମାଣ ପାଇଁ ମାଟି ସଂଗ୍ରହ କରି କୁମ୍ଭାର ଶାଳରେ ଗଙ୍ଗା ଦୀପ, ବଡ଼ ଦୀପ, ବଡ଼ବୁଲିଆ ଦୀପ, ସାନବୁଲିଆ ଦୀପ ଆଦି ନିର୍ମାଣରେ ବ୍ୟସ୍ତ ରହିଛନ୍ତି। ତେବେ ଦୀର୍ଘ ମାସ ଧରି ବହୁ ଦୁଃଖ ଦୁର୍ଦ୍ଦିନରେ ଦିନ କାଟିଥିଲେ ଏହି କୁମ୍ଭାର ପରିବାର। ହେଲେ ଏବେ ଦୀପାବଳି ଆସିବାରୁ ବେଶ 2 ପଇସା ରୋଜଗାର ହୋଇପାରିବ ବୋଲି ଆଶା ରଖିଛନ୍ତି କାରିଗର। ଲକଡାଉନ ହେଇଥିଲା ସେଥିରେ ଆମେ ରୋଜଗାର କିଛି ନାଇଁ କରି କି କେନ୍ ଆଡ଼େ କାମ ବୁତା କରି ନାଇଁ ଯାଇ, ସେଥିଲାଗି ଆମେ ଇହାଦେ ମାଟି ଆଣିକରି ପୁଅ ଝିଅ ମିଶିକରି ଆମେ ଗଢ଼ାଗୁଡ଼ି କରୁଛୁ ଦୀପାବଳି ଚଲିବ ଚଲିବାର ଲାଗି। ଫୁଟିବନି ବାଣ ଏଥର ଦୀପରେ ଦୀପାବଳି। ଲକଡାଉନ ପରେ ପେଟ ପାଟଣା ପାଇଁ କାରିଗରଙ୍କ ପାଇଁ ପୁଣି ସୁଯୋଗ ଆଣିଦେଇଛି ଦୀପାବଳି। ବରଗଡ଼ ବେଡେନରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।